ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଧ ଏକତ୍ରିଂଶ ଅଧ୍ୟାୟ। ମୁସଳେ ଯଦୁକୁଳ ଧ୍ୱଂସ ବର୍ଣ୍ଣନ ଅଧ୍ୟାୟ ଏକତ୍ରିଂଶ। ରାଜା ପରୀକ୍ଷିତ ଉବାଚ। ଉଦ୍ଧବ କୃଷ୍ଣର ବଚନେ ଗଲେ ଯେ ବଦରିକାଶ୍ରମେ, ପୁଣି କି କଲେ ଚକ୍ରପାଣି ବିସ୍ତାରି କହ ମୁନିମଣି। ଯେ କାଳ ରୂପେ ଅବତରେ କୋଟି ବ୍ରହ୍ମାଣ୍ଡ ରମେ ଧରେ, ବ୍ରାହ୍ମଣ ଶାପେ ଯଦୁବଂଶ ଶରୀର ତୁଲେ କଲେ ନାଶ। ଅଶେଷ ଜଗତ ମଙ୍ଗଳ ଯେ ରୂପ ଦେଖି କାମ ବଳ, ଜନଲୋଚନ ମନୋହର ଅଶେଷ ଭୁବନ ସୁନ୍ଦର। ଯେ ନାରୀ ଦୃଷ୍ଟି ଅଙ୍ଗେ ପଡ଼େ ମନମୋହନ ଚିତ୍ତେ ଯୋଡ଼େ, ଆସି ନ ପାରେ ମନ ଛାଡ଼ି ପ୍ରେମ ଲାଳସା ସୁଖେ ବୁଡ଼ି। ଯେ ରୂପେ ଗୁଣ ସାଧୁଗଣେ କେବଳ ଶୁଣିଲେ ଶ୍ରବଣେ, ସର୍ବ ବିଷୟ ପାସରନ୍ତି ଗୃହ ଦେହକୁ ନ ସ୍ମରନ୍ତି। ଆଜାନୁଲମ୍ବେ ଚାରିକର ବଚନ ଅମୃତ ମଧୁର। ଏ ରୂପ ଅର୍ଜୁନର ରଥେ ଦେଖି ମରିଲେ ଯୁଧେ ଯେତେ, ନିଜ ଶରୀର ପାସରିଲେ ତାହାର ଶରୀରେ ପଶିଲେ। ସେ ଦେହ ତେଜିଲେ କି ଅର୍ଥେ ଯଶ ବିସ୍ତାରି ଏ ଜଗତେ। ବୋଲନ୍ତି ଶୁକ ମୁନିବର ଶୁଣ ହେ ମହିମା କୃଷ୍ଣର। ଶ୍ରୀ ଶୁକ ଉବାଚ। କୃଷ୍ଣର କାଳଚକ୍ର ଘାତେ ଦ୍ୱାରକା କମ୍ପିଲା ଅଦ୍ଭୁତେ, ବିବିଧ ଉତ୍ପାତ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ, ଉଗ୍ରସେନର ତୁଲେ ହରି ସୁଧର୍ମା ମଧ୍ୟେ ବିଜେ କରି। ବୋଲନ୍ତି ପ୍ରଭୁ ଦାମୋଦର ଶୁଣ ସକଳ ଯଦୁବୀର, ଦେଖ ଉତ୍ପାତ ଏ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ଏ ଧୂମ କେତୁ ଭୟଙ୍କର ଦେଖ ଦିବସେ ଅନ୍ଧକାର, ଅବନୀ କମ୍ପେ ଘନ ଘନ ଅଦ୍ଭୁତେ ଶୁଭେ ଘର ସ୍ୱନ। ଏ ଘର ପ୍ରଚଣ୍ଡ ଅଦ୍ଭୁତ ଏ ପୁରେ ରହିବା କେମନ୍ତ, ନିଶ୍ଚୟ ସର୍ବେ ଯିବା ନାଶ ଏ ପୁରେ ନ କରିବା ବାସ। ଦଣ୍ଡେ ନ ଥିବା ଦ୍ୱାରକାଏ ମୋତେ ଲାଗଇ ମହାଭୟେ, ପ୍ରଭାସ ତୀର୍ଥେ ଚାଲ ଯିବା ଦ୍ୱାରକା ନିମିଷେ ନଥିବା। ଯେ ତୀର୍ଥେ ପ୍ରାଚୀ ସରସ୍ୱତୀ ସ୍ନାନେ ସକଳରିଷ୍ଟ ଶାନ୍ତି, ବୃଦ୍ଧ ବାଳକ ନାରୀଗଣ ରାତ୍ରହୁଁ କରନ୍ତି ପ୍ରୟାଣ। ଦ୍ୱାରକା ଆଶା ଛାଡ଼ି ଦୂରେ କେହି ନ ରହ ଏ ନଗ୍ରରେ, ସେ ଜଳେ ସ୍ନାନ କରି ତୋଷେ ଦିନ ବଞ୍ଚିବା ଉପବାସେ। ଘେନି ସକଳ ଉପହାର ସେ ତୀର୍ଥେ ସ୍ନାନ ଦାନ କର, ପିତୃଦେବତା ଋଷିଗଣେ ବୈଦିକ ଉତ୍ତମ ବ୍ରାହ୍ମଣେ। ଆନନ୍ଦେ କରି ନାନା ଦାନ ସୁବର୍ଣ୍ଣ ତିଳ ବସ୍ତ୍ର ଅନ୍ୟ, ଅଶ୍ୱକୁଞ୍ଜର ଭୂମି ରଥ ଗୋରୁ ମହିଷୀ ଯୂଥ ଯୂଥ। ଏ ଯେ ଉତ୍ତମ ବିଧି ସାର ସକଳ ମଙ୍ଗଳ ଆଚାର, ଗୋରୁ ଦେବତା ସୁବ୍ରାହ୍ମଣ ଏ ପୂଜା ପରମ କାରଣ। ଅରିଷ୍ଟ ଖଣ୍ଡନ ଏ ବିଧି ନିଗମ ବଚନେ ପ୍ରସିଦ୍ଧି, ଏଣୁ ସକଳ ଯଦୁଜନ ରିଷ୍ଟ ଖଣ୍ଡନେ ଦେବା ଦାନ। ଏମନ୍ତେ କୃଷ୍ଣର ବଚନେ ଯାଦବେ ଭାଳି ଏକ ମନେ, ବୋଲନ୍ତି ଧନ୍ୟ କୃଷ୍ଣ କଥା, ଏଣେ ଖଣ୍ଡି ବରିଷ୍ଠ ବ୍ୟଥା। ଏମନ୍ତ ଭାଳି ଏକ ଚିତ୍ତେ, ଯାନ ରହି ଯେ ଝାମତେ। ଏମନ୍ତ ଭାଳି ଏକ ଚିତ୍ତେ, ଯାନ ଆରୋହି ଯେ ଝାମତେ। ରାତ୍ରହୁଁ ଗଲେ ଯୁଥେ ଯୁଥେ, ମିଳିଲେ ସରସ୍ୱତୀ ତୀର୍ଥେ। ଆନନ୍ଦେ ପଶି ପୁଣ୍ୟ ଜଳେ, କରନ୍ତି ସ୍ନାନ କୁତୂହଳେ। ଯେ ବିଧି କୃଷ୍ଣ ଉପଦେଶେ, ଦିନ ବଞ୍ଚିଲା ଉପବାସେ। ନାନା ପ୍ରକାରେ ଦେଇ ଦାନ, ତୋଷିଲେ ବିପ୍ରଙ୍କର ମନ। ଦିବସ ଅବଶେଷ କାଳେ, ସକଳେ ବସି ଏକ ମେଳେ। ଦଇବ ଯୋଗେ ହତ ଜ୍ଞାନ, ଯାଦବେ କଲେ ମଦ୍ୟପାନ। କୃଷ୍ଣ ମାୟାରେ ବିମୋହିତ, ହୋଇଲେ ସର୍ବେ ମହାମତ୍ତ। ଫଳିଲା ବ୍ରହ୍ମ ଶାପ ଫଳ, ଅଦ୍ଭୁତେ ଉଠିଲା କନ୍ଦଳ। ବେଣୁ ଘର୍ଷଣେ ଅଗ୍ନି ଯେହ୍ନେ, ତକ୍ଷଣେ ଉଠେ ଘୋର ବନେ। ଶୂନ୍ୟେ ପଡ଼ିଲା ଥାଟ ହୁରି, ଯାଦବେ କରେ ଶସ୍ତ୍ର ଧରି। ଗଦା ମୁଦ୍ଗର ଅସିବର, ଧନୁକୁ ଭୁଷଣ୍ଡି ତୋମର। ଏମନ୍ତେ ନାନା ଶସ୍ତ୍ର ଧରି, ଧାଇଁଲେ ଘୋର ନାଦ କରି। ଧାମନ୍ତି ଅତି ଭୟଙ୍କରେ, ଘୋର ସମର ନଦୀ ତୀରେ। ରଥେ କେ ଯୁଝେ ରଣ ମଧ୍ୟେ, କେ ଗୋରୁ ମହିଷର କନ୍ଧେ। ଖର ଉଷ୍ଟ୍ରର କନ୍ଧେ ବସି, କେ ଯୁଝେ ଘର ରଣେ ପଶି। ଗଜର କନ୍ଧେ କେ ଯୁଝନ୍ତି, ଅଶ୍ୱର ପୃଷ୍ଠେ ଆରୋହନ୍ତି। ମୁଷଳ ମୁଦ୍ଗର ପ୍ରହାରେ, ଯୁଝନ୍ତି ଘୋର ଅନ୍ଧକାରେ। ଅଦ୍ଭୁତ ମୁଷଳ ସମରେ, ମୁଖ ନ ଦିଶେ ଅନ୍ଧକାରେ। ସ୍ୱଭାବେ ମହାବୀର ଗଣେ, ଯୁଝନ୍ତି ହସ୍ତୀ ଯେହ୍ନେ ବନେ। ରୁକ୍ମିଣୀ ସୁତ ଶାମ୍ବ ସଙ୍ଗେ, ଘୋର ଗର୍ଜନ ରଣରଙ୍ଗେ। ଭୋଜ ଅକ୍ରୂର ଅନ୍ୟେ ଅନ୍ୟ, ସାତ୍ୟକୀ ଅନିରୁଦ୍ଧ ପୁଣ। ସଂଗ୍ରାମ ଜିତ ଭଦ୍ରସେନ, ରୋଷେ କରନ୍ତି ଘୋର ରଣ। ସହସ୍ରଜିତ ଶତଜିତ, ସୁମିତ୍ର ସଙ୍ଗରେ ସୁରଥ। ଦୁର୍ମଦ ଅନ୍ଧ ଯଦୁଗଣ, ଅନ୍ୟନ୍ୟେ କଲେ ଘୋର ରଣ। ଶ୍ରୀକୃଷ୍ଣ ମାୟା ବିମୋହିତ, ଯୁଦ୍ଧ କରିଣ ହେବେ ହତ। ମାଥୁର ସୁରସେନ ମଧୁ, ଭୋଜ ସାତ୍ୱତ ବୃଷ୍ଣି ଯଦୁ। ଦୁର୍ମଦ ମତ୍ତ ଘୋର ରଣେ, ଯୁଦ୍ଧ କରନ୍ତି ଜଣେ ଜଣେ। କୋପେ ଯୁଝନ୍ତି ପିତା ପୁତ୍ରେ, ଦାରୁଣ ଯୁଦ୍ଧ ମିତ୍ରେ ମିତ୍ରେ। ସୁହୃଦ ସୁହୃଦେ ନ ଚାହିଁ, କୋପେ ଯୁଝନ୍ତି ଭାଇ ଭାଇ। ମାତୁଳ ଭଗିନୀ କୁମରେ, ଯୁଝନ୍ତି ଜ୍ଞାତି ସହୋଦରେ। ଲଜ୍ଜା ପୀରତି ତେଜି ଦୂରେ, ଯୁଝନ୍ତି ଘୋର ଅନ୍ଧକାରେ। ଦୁଃସହ ପ୍ରହାରେ ପ୍ରଚଣ୍ଡ, ଶସ୍ତ୍ରେ ଭାଜିଲେ ଖଣ୍ଡ ଖଣ୍ଡ। ବିନ୍ଧୁ ତୁଟିଲେ ଧନୁଶର, ଗଦା ଖଡ଼ଗ ହେଲା ଚୂର। ଅରୁଣ ପ୍ରକାଶେ ଗଗନ, ମିଳିଲେ ଏରକାର ବନ। ବ୍ରାହ୍ମଣ ଶାପେ ଲୌହଜାତ, ତୀକ୍ଷ୍ଣ ତ୍ରିଶିର ବଜ୍ରବତ। କରେ ଧରନ୍ତି ମୁଷ୍ଟି ମୁଷ୍ଟି, ପ୍ରହାରେ ଛିଡ଼େ କୋଟି କୋଟି। ଏରକା ବନେ ଘୋର ରଣେ, ସଂଗ୍ରାମ କଲେ ବୀରଗଣେ। ଗଗନେ ଆଦିତ୍ୟ ପ୍ରକାଶେ, ଯେ ଅବା ଥିଲେ ଯେଉଁ ଦେଶେ। ପ୍ରବେଶ ହେଲେ ତହିଁ ଆସି, ଯୁଦ୍ଧ କରନ୍ତି ରଣେ ପଶି। ଦେଖି ଧାଇଁଲେ ଗଦାଧର, ଡାକନ୍ତି ନକର ସମର। ଯାଦବେ ମଦେ ଅଚେତନ, ନ ଶୁଣି ଗୋବିନ୍ଦ ବଚନ। ନାନା ଆୟୁଧ ଧରି କରେ, କୃଷ୍ଣଙ୍କୁ ବେଢ଼ିଲେ ସମରେ। ବିନ୍ଧନ୍ତି ନାନା ଶସ୍ତ୍ର ଧରି, ଦେଖି ଧାଇଁଲେ ହଳଧାରୀ। ରାମ ଗୋବିନ୍ଦ କୋପ ଭରେ, ଯୁଝନ୍ତି ମୁଷଳ ସମରେ। ଗଦା ମୁଷଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ। ଏରକା ମୁଷ୍ଟି ବଜ୍ରାଘାତେ, ବୀରେ ପଡ଼ିଲେ ଯୁଥେ ଯୁଥେ। ମାୟା ଭିଆଣ ଭଗବାନ, ଯାଦବ କଲେ ନିଶୋଧନ। ବ୍ରାହ୍ମଣ ଶାପ କୋପାନଳ, ହେଳେ ଦହିଲା ଯଦୁକୁଳ। ବେଣୁ ଅନଳେ ବେଣୁ ଯେହ୍ନେ, ଯାଦବେ ନାଶ ଗଲେ ତେହ୍ନେ। ପୁଣି ପ୍ରଦ୍ୟୁମ୍ନ କୃଷ୍ଣ ଦେଖି, ଚକ୍ର ପେଷିଲେ ବିଶ୍ୱରୂପୀ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଇଲା। ସେ କାଳ ରୂପୀ ଭଗବାନ, ଦେଖି ସାନନ୍ଦ କଲେ ମନ। ଏମନ୍ତେ ନିଜ କୁଳ ହରି, କନ୍ଦଳ ବ୍ୟାଜେ ନାଶ କରି। ମନେ ଚିନ୍ତନ୍ତି ଦାମୋଦର, ଏବେ ସେ ଗଲା ପୃଥ୍ୱୀଭାର। ଯାଦବ ବଳ ନଷ୍ଟ ଦେଖି, ରାମ ବୁଜିଲେ ବେନି ଆଖି। ତକ୍ଷଣେ ନିଜ ଯୋଗ ବଳେ, ଅନନ୍ତ ପଶିଲେ ପାତାଳେ। ଅନନ୍ତ ମହିମା ଯାହାର, ଛାଡ଼ିଲେ ନିଜ କଳେବର। ରାମର ଦେଖି ଅବସାନ, ତକ୍ଷଣେ ପ୍ରଭୁ ଭଗବାନ। ଅଶ୍ୱତ୍ଥ ତରୁ ମୂଳେ ବସି, ନିଜ ମହିମା ପରକାଶି। ସୁନ୍ଦର ଦିଶେ ଚତୁର୍ଭୁଜ, କୋଟିଏ ରବି ଜିଣି ତେଜ। ଅନ୍ଧାର ଦଶ ଦିଶ ଗଞ୍ଜେ, ଶ୍ୟାମ ସୁନ୍ଦର ରୂପ ତେଜେ। ଶ୍ରୀବତ୍ସ ଚିହ୍ନ ହୃଦେ ସହେ, ମଣି କଙ୍କଣ ମନ ମୋହେ। ପୀତ ବସନ ପରିଧାନ, ସକଳ ମଙ୍ଗଳ ନିଧାନ। ସୁନ୍ଦର ସ୍ମିତ ହାସ ମୁଖ, କୁଟିଳ କୁନ୍ତଳ ସୁରେଖ। ବିକଚ ପୁଣ୍ଡରୀକ ପ୍ରାୟେ, କୃଷ୍ଣ ନୟନ ଯୁଗ ଶୋହେ। ଶ୍ରବଣେ ମକର କୁଣ୍ଡଳ, ସୁନ୍ଦର ଅଳକା କପାଳ। ଯଜ୍ଞୋପବୀତ କନ୍ଧେ ସାଜେ, ରତ୍ନ ମେଖଳା କଟି ମାଝେ। ଲଲାଟେ କିରୀଟ ସୁନ୍ଦର, ଚରଣେ ସୁବର୍ଣ୍ଣ ମଞ୍ଜର। ଉରେ କୌସ୍ତୁଭ ବନମାଳ, ମୋହନ ରୂପ ନନ୍ଦବାଳ। ନିଜ ଆୟୁଧ ମୂର୍ତ୍ତି ମନ୍ତେ, ବସନ୍ତି କୃଷ୍ଣର ଅଗ୍ରତେ। ଶରୀରୁ ଶ୍ରମ ଝାଳ ଗଳେ, କୃଷ୍ଣ ବସିଲେ ତରୁ ମୂଳେ। ବାମ ଚରଣ ତଳି ଧୀରେ, ଦକ୍ଷିଣ ଜାନୁର ଉପରେ। ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟେ, ସେ ପାଦ ଅତି ଶୋଭା ପାଏ। ଏମନ୍ତେ ଶୁଣ ନରନାଥ, ଯାରା ଶବର ଉପଗତ। ମୁଷଳ ଅବଶେଷ ଖଣ୍ଡେ, ଫଳା ନିର୍ମିତ ତାର କାଣ୍ଡେ। ବନେ ବୁଲନ୍ତେ ମୃଗ ମାରି, ମିଳିଲା କରେ ଧନୁ ଧରି। ଲତା ଗହନ ବୃକ୍ଷ ମୂଳେ, ଦେଖିଲା ଚରଣ ନିରୋଳେ। ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି। ବିନ୍ଧି ଧାଇଁଲା ଅତି ଖରେ, ଦେଖିଲା ଲତାର ଭିତରେ। କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ଶହେ ଚତୁର୍ଭୁଜ। ଦେଖି ଚକିତ ବ୍ୟାଧ ମନେ, ଧନୁ ପକାଇ ତତକ୍ଷଣେ, କାତରେ ବେନି କର ଯୋଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ଉଠି କପାଳେ ମାରେ କର, ବୋଲଇ ମୁହିଁ ଦୁରାଚାର, ନ ଜାଣି କଲି ଏଡ଼େ କର୍ମ, କେ ମତେ କଲା ମତି ଭ୍ରମ। ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋହର। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ତୋ ନାମ ଚିତ୍ତେ ଯେ ସୁମରେ, ଘୋର ସଂସାର ଦୁଃଖ ତରେ। ତୋତେ ଯେ ନୟନେ ଦେଖଇ, ଅଜ୍ଞାନ ତିମିର ଧ୍ୱଂସଇ। ଶବର ଜାତିହୀନ ମୁହିଁ, ତୋର ମାୟାରେ ହୋଇ ମୋହି। ସ୍ୱଭାବେ ପତିତ କୁତ୍ସିତ, ଦୀନ ପାମର ମୋହ ଚିତ୍ତ। ତୋର ସ୍ୱହସ୍ତେ ଦାମୋଦର, ଖଡ଼ଗେ ଛେଦ ମୋର ଶିର। ସର୍ବ ପାତକ ମୋର ଯାଉ, ଏ ଜାତି ମଧ୍ୟେ ଜନ୍ମ ନୋହୁ। ଦୁରିତ ନ କରେ ଯେମନ୍ତେ, ଏମନ୍ତେ ଆଜ୍ଞା ହେଉ ମତେ। ତୋ ମାୟା ଗତି ଦାମୋଦର, ନ ଜାଣେ ବିରଞ୍ଚି ଶଙ୍କର। ବେଦ ବଚନେ ମୁନି ଜନେ, ଭ୍ରମନ୍ତି ତୋର ଅନୁମାନେ। ତୋ ମାୟା ବଳେ ଗୋପୀନାଥ, ଅଶେଷ ଜନ ବିମୋହିତ। ମୁଁ ପାପୀ ଜାଣିବି କେମନ୍ତେ, ଅଜ୍ଞାନେ ଭ୍ରମେ ଏ ଜଗତେ। ବ୍ୟାଧ ବିକଳ କର୍ଣ୍ଣେ ଶୁଣି, ବୋଲନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନୁବାଚ। ଉଠ ଶବର ଛାଡ଼ ପାଏ, ମନେ ନ କରି କିଛି ଭୟେ। ମୋହର ବାଞ୍ଛିତ ଏ କର୍ମ, ମନେ ନ କର ଜାରା ଭ୍ରମ। ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗେ ଚଳ। କୃଷ୍ଣର ଆଜ୍ଞା ପାଇ ବେଗେ, ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ। ଜାରା ଶବର ସ୍ୱର୍ଗ ପଥେ, ଯାନ୍ତେ ମିଳିଲା ଦିବ୍ୟ ରଥେ। କି ଅବା ଦେବା ପଟାନ୍ତର, ଗଞ୍ଜଇ ଚନ୍ଦ୍ର ଦିବାକର। ଦେଖି ଶବର ତୋଷ ମନେ, ତକ୍ଷଣେ ବସିଲା ବିମାନେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା, ତକ୍ଷଣେ ଦାରୁକ ମିଳିଲା। ଲତା ଗହନେ କୃଷ୍ଣ ପାଶେ, ମିଳିଲା ଦିବ୍ୟ ଗନ୍ଧ ବାସେ। ଦାରୁକ ଦେଖେ ଯଦୁପତି, କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି। ଯୋଗମୋହନ ରୂପ ରାଶି, ଅଶ୍ୱତ୍ଥ ତରୁ ମୂଳେ ବସି। ଦାରୁକ ରୋମାଞ୍ଚ ଶରୀର, ପ୍ରେମେ ନୟନୁ ବହେ ନୀର। ତକ୍ଷଣେ ରଥ ସେହୁ ଛାଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ହା କୃଷ୍ଣ ଜୀବନ ମୋହର, ଭନାଥ ମୁହିଁ ତ କିଙ୍କର। ବିକଳେ କାନ୍ଦେ ଉଚ୍ଚ ତୁଣ୍ଡେ, କର ଯୁଗଳ ତାଡ଼ି ମୁଣ୍ଡେ। ଭନାଥ ଛାଡ଼ି ମତେ ଦୟା, କିମ୍ପା ଦେଖାଉ ଏଡ଼େ ମାୟା। ତୋତେ ନ ଦେଖି ଦାମୋଦର, ଜୀବନ ନାହିଁ ମୋ ଶରୀର। ନୟନୁ ନାହିଁ ମୋ ଶରୀର, ଆଜି ପଡ଼ିଲା ତମ ଘର। ନ ଦିଶେ ଦଶ ଦିଗ ମତେ, ତୋର ଚରଣ ଶସ୍ତ୍ରାଘାତେ। ତୋତେ ନ ଦେଖି ଦାମୋଦର, ଜୀବନ ଥିବ କି ମୋହର। ଏମନ୍ତେ ଦାରୁକ କାନ୍ଦନ୍ତେ, ରଥ ଉଠିଲା ଶୂନ୍ୟ ପଥେ। ଭୂଷଣ ବାହନ ସହିତେ, ଗରୁଡ଼ ଲାଞ୍ଛନ ଅଦ୍ଭୁତେ। କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି, ଗଗନ ମାର୍ଗେ ଗଲା ପଶି। ତାହାର ପଛେ ଶସ୍ତ୍ରଗଣ, ଚଳିଲେ ଗଗନ ମାର୍ଗେଣ। ଦାରୁକେ ବୋଲନ୍ତି ମୁରାରୀ, ଦ୍ୱାରକା ଯାଅ ବେଗ କରି। ତାତ ଜନନୀଙ୍କର ଆଗେ ବାରତା କହ ଯାଇ ବେଗେ। ଜ୍ଞାତି ବାନ୍ଧବ ଗଣ ରାଇ ମୋ ତାତ ଜନନୀ ବସାଇ। ଘୋର ସମରେ ଯଦୁବଂଶ ପ୍ରଭାସ ତୀର୍ଥେ ଗଲେ ନାଶ। ତା ଦେଖି ପ୍ରଭୁ ବଳରାମ ଯୋଗେ ଚଳିଲେ ନିଜ ଧାମ। ମୋର ଜୀବନେ ନାହିଁ ଆଶା, ଦାରୁକ ଦେଖ ମୋର ଦଶା। ଆଜ ରଜନୀ ମଧ୍ୟ ଗତେ, ମୁଁ ପୁଣି ଯିବି ନିଜ ପଥେ। ମୋର ଶରୀର ଅବସାନେ, ସମୁଦ୍ର ଘୋର ନାଦ ସ୍ୱନେ। ନାଶିବ ଦ୍ୱାରକା ଭୁବନ, ଜଳେ ବୁଡ଼ିବ ସର୍ବଜନ। ଆଜ ନ ଥାନ୍ତୁ କେହି ପୁରେ, ରଜନୀ ମୁଖେ ଯାନ୍ତୁ ତୀରେ। ତାତ ଜନନୀ ନାରୀ ସଙ୍ଗେ ଇନ୍ଦ୍ରପ୍ରସ୍ଥେ ତୁ ଯାଅ ବେଗେ। ଅର୍ଜୁନ ଅଛି ମୋ ଭୁବନେ, ଆବରି ନିଅବେ ନିଜନେ। ତୁ ଏବେ ହୁଅ ଜ୍ଞାନ ପର, ସକଳ ଭ୍ରମ କର ଦୂର। ସଂସାର ମୋହ ଛାଡ଼ି ଚିତ୍ତେ ରହ ତୁ ମୋର ଧର୍ମ ପଥେ। ଯେତେ ତୁ ଦେଖୁ ଜୀବ ଲୋକ, ଏ ସର୍ବ ଦୁଃଖ ମହାଶୋକ। ମୋର ମାୟାରେ ଏ ଚଳନ୍ତି, ଶାନ୍ତି ତୁ ଭଜ ଏହା ଚିନ୍ତି। କୃଷ୍ଣର ଶୁଣି ଏ ବଚନ, ଦାରୁକ ହୋଇ ହତ ଜ୍ଞାନ। କୃଷ୍ଣ ଚରଣେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ପ୍ରଣାମ କରି ପୁଣ ପୁଣ ନମିଲା ଅଭୟ ଚରଣ। ଚରଣ ରେଣୁ ଶିରେ ଧରି କାନ୍ଦଇ ଉଚ୍ଚନାଦ କରି। ପଥ ନ ଦିଶେ ଦୁଃଖ ଶୋକେ, ଦ୍ୱାରକା ଚଳିଲା ଦାରୁକେ। ବୋଲଇ ଦାସ ଜଗନ୍ନାଥ, ଏବେ ମୁଁ ହୋଇଲି ଅନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ସର୍ବଯାଦବ ବିନାଶନଂ ନାମ ଏକତ୍ରିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।